ହରେ ରାମ ଜଗନ୍ନାଥ ସର୍ବନାମ। ଆସନ୍ତୁ ଜାଣିବା ଆତ୍ମଶାସନ। ଶିଷ୍ଟ ବ୍ୟବହାର ପାଇଁ ଆତ୍ମଶାସନ ଆବଶ୍ୟକତା। ମନକୁ ସୁସଂହତ କରି ମର୍ଯ୍ୟାଦାପୂର୍ଣ୍ଣ ଆଚରଣ କରିବା ଆମର ସଭ୍ୟତା ଶିକ୍ଷା ଦିଏ। ସ୍ୱାର୍ଥ, ଅହଙ୍କାର, ଗର୍ବ, ଦ୍ୱେଷ ତ୍ୟାଗ କରି ଶିଷ୍ଟ ଆଚରଣ କର। ଉତ୍ତେଜନାର ବଶବର୍ତ୍ତୀ ହୋଇ କର୍ତ୍ତବ୍ୟଚ୍ୟୁତ ହେଲେ ଶିଷ୍ଟାଚାର ନଷ୍ଟ ହୋଇଥାଏ। ପଦ, ପଇସା ଓ ପ୍ରଭୁତ୍ୱ ଦ୍ୱାରା ଅହଙ୍କାର ଜନ୍ମ ହୁଏ। ଯଦି ଏ ତିନୋଟି ତୁମଠାରେ ଥାଏ, ତେବେ ଖୁବ୍ ସାବଧାନ ରହିବ। ପଦ, ପଇସା ଓ ପ୍ରଭୁତ୍ୱ ବଳରେ ମନୁଷ୍ୟକୁ ତିରସ୍କାର କରିବା ମାନବତାର ତିରସ୍କାର କରିବା ସହ ସମାନ ହୋଇଥାଏ। ଆଶ୍ରିତମାନଙ୍କୁ ମଶା ମାଛି ଜ୍ଞାନ କରୁଥିବା ବ୍ୟକ୍ତି ଶ୍ରେଷ୍ଠ ନୁହନ୍ତି। ଯଦି ତୁମେ ପୁଞ୍ଜିପତି ହୋଇଥାଅ, ତେବେ କୁଲି ମଜଦୁରମାନଙ୍କୁ ନଗଣ୍ୟ ମନେ କର ନାହିଁ। ଛୋଟ ଲୋକ ବୋଲି କୁହ ନାହିଁ। ତାଙ୍କର ପରିଶ୍ରମରେ ତୁମର ମହଲ ଗଢ଼ି ଉଠିଛି। ଯଦି ତୁମେ ମହଲରେ ବାସ କରୁଛ, ପୂର୍ଣ୍ଣ କୁଟୀରରୁ ଘୃଣା କର ନାହିଁ। କାରଣ କୁଟୀରରୁ ଯଦି ଥରେ ଅଗ୍ନିଶିଖା ପ୍ରଜ୍ୱଳିତ ହୁଏ, ତେବେ ତୁମ ମହଲକୁ ମଧ୍ୟ ଧ୍ୱଂସ କରିଦେବ। କୁଟୀରର ସାଧୁ ସନ୍ଥ ସଂସାରକୁ ସତ୍ ଶିକ୍ଷା ଦାନ କରନ୍ତି ଓ ଆଶୀର୍ବାଦ ପ୍ରଦାନ କରନ୍ତି। ଯଦି ତୁମେ ଜଣେ ପ୍ରକାଶକ, ତେବେ ଜଣେ ଲେଖକଠୁ ତୁମଠାରୁ ହୀନ ମନେ କର ନାହିଁ। କାରଣ ସେମାନଙ୍କର ବିନା ତୁମର ଅସ୍ତିତ୍ୱ ମଧ୍ୟ ରହିବ ନାହିଁ। ଶିଷ୍ଟାଚାର ସହନଶୀଳତା ଅନ୍ୟ ଏକ ବଡ଼ ଲକ୍ଷଣ। ଶିଷ୍ଟ ବ୍ୟକ୍ତି କଷ୍ଟ କିମ୍ବା କୌଣସି ପ୍ରତିକୂଳ ପରିସ୍ଥିତିରେ ପଡ଼ିଲେ ମଧ୍ୟ ଅସ୍ଥିର ହୋଇ ପଡ଼େ ନାହିଁ କିମ୍ବା କିଂ କର୍ତ୍ତବ୍ୟ ମୂଢ଼ ହୋଇ କର୍ତ୍ତବ୍ୟ ତ୍ୟାଗ କରେ ନାହିଁ। ଜଣେ ଇଂରେଜ ବିଚାରକ କହିଛନ୍ତି କି ଖରାପ ଲୋକ ସହ ପ୍ରସନ୍ନତା ପୂର୍ବକ ରହିବା ଶିଷ୍ଟାଚାରର ପ୍ରମାଣ। ଲୋକ ଲଜ୍ଜା ପ୍ରତି ଧ୍ୟାନ ଦେବା ଶିଷ୍ଟାଚାରର ଏକ ଆବଶ୍ୟକୀୟ ଅଙ୍ଗ। ଲଜ୍ଜାବାନ ହେବା ଆମ ଜାତୀୟ ବିଶେଷତା। ଉଦାରତା ଚନ୍ଦ୍ରମା ପାଇଁ ଶୀତଳ ହେବା ଯେପରି ସ୍ୱାଭାବିକ, ଏକ ସଜ୍ଜନ ପାଇଁ ଉଦାରତା ମଧ୍ୟ ସେହିପରି ସ୍ୱାଭାବିକ। କେବଳ ଆର୍ଥିକ ସାହାଯ୍ୟକୁ ଉଦାରତା କୁହାଯାଏ ନାହିଁ। ଉଦାରତା ଚକ୍ଷୁର ପ୍ରକାଶ ପାଏ, ବାକ୍ୟରେ ପରିସ୍ଫୁଟ ହୁଏ, ବ୍ୟବହାରରେ ବ୍ୟକ୍ତ ହୁଏ। ଶ୍ରଦ୍ଧା ଭକ୍ତି ଦ୍ୱାରା ମନୁଷ୍ୟର ସ୍ୱଭାବ ନମ୍ର ହୁଏ, ଶିଷ୍ଟ ହୁଏ, ଚରିତ୍ର ଉଜ୍ଜଳ ହୁଏ, ପାରସ୍ପରିକ ବିଶ୍ୱାସ ଦୃଢ଼ ହୁଏ। ଶ୍ରଦ୍ଧା ଭକ୍ତି ଦ୍ୱାରା ମନୁଷ୍ୟର ବିଜୟୀ ହୁଏ। ଶିଷ୍ଟ ହେବା ପାଇଁ ଗୁରୁଜନଙ୍କର ପ୍ରତି ଭକ୍ତି କରିବା ପାଇଁ ବାରମ୍ବାର କୁହାଯାଇଅଛି। ସୁସ୍ଥ ବ୍ୟକ୍ତିଙ୍କଠାରେ ସାଧୁ ସ୍ୱଭାବର ବ୍ୟକ୍ତି ହିଁ ଶ୍ରଦ୍ଧା ଓ ଭକ୍ତି ନଥାଏ। ଏପରିକି ଏମାନେ ନିଜର ପିତାମାତାଙ୍କୁ ମଧ୍ୟ ଅପମାନିତ କରିଥାନ୍ତି। ଶୀଳ ବିନୟ ସମ୍ପନ୍ନ ଶିଷ୍ଟାଚାରୀ ବ୍ୟକ୍ତି ଧୀର, ସ୍ଥିର, ଗମ୍ଭୀର ଏବଂ ଶାନ୍ତ ହେବା ଉଚିତ। ଗୀତା କହେ କି ସଂସାରର ସର୍ବୋଚ୍ଚ ସମ୍ମାନ ପାଇଁ ମଧ୍ୟ ଯେ ହର୍ଷିତ ହୁଏ ନାହିଁ କିମ୍ବା ଜଘନ୍ୟ ଅପମାନର ଯେ କ୍ଷୁଣ୍ଣ ହୁଏ ନାହିଁ, ସେପରି ସଭ୍ୟ ସଜ୍ଜନ ବ୍ୟକ୍ତି ପୂଜ୍ୟ ଓ ନମସ୍ୟ। ବଚନ ବ୍ୟବହାରରେ କୌଣସି ପ୍ରକାର ଚାଞ୍ଚଲ୍ୟ ବା ଅସଭ୍ୟତା ଦର୍ଶାଇଲେ ମଣିଷ ଲୋକ ଚକ୍ଷୁରେ ଛୋଟ ହୋଇଯାଏ। ବ୍ୟବହାର ସରସ ସୁନ୍ଦର ହେଲେ ଶତ୍ରୁ ମଧ୍ୟ ମନୁଷ୍ୟର ବଶତା ସ୍ୱୀକାର କରିବ। ଶିଷ୍ଟ ମନୁଷ୍ୟ ନିଜର ସରସ ସୁନ୍ଦର ବ୍ୟବହାର ଦ୍ୱାରା ଅନ୍ୟର ହୃଦୟକୁ ଜୟ କରିଥାଏ। କଟୁ ଶବ୍ଦ ଦ୍ୱାରା ମିତ୍ର ଶତ୍ରୁ ହୋଇଯାଏ ତଥା ମଧୁର ଶବ୍ଦ ଦ୍ୱାରା, ମୃଦୁ ହସ ଦ୍ୱାରା ଶତ୍ରୁକୁ ବଶ କରାଯାଇଥାଏ। ଯାହାର ହୃଦୟ ସରଳ ଓ ସୁନ୍ଦର, ତାର ବାଣୀ ନିତ୍ୟ ସୁନ୍ଦର ଓ ମଧୁର ହେବ। ଯଦି ଭୁଲରେ କେବଳ ମୁଖରୁ କଟୁ ଶବ୍ଦ ବାହାରି ପଡ଼େ, ତତ୍କ୍ଷଣାତ୍ କ୍ଷମା ପ୍ରାର୍ଥନା କରିନେବା ଶିଷ୍ଟ ବ୍ୟକ୍ତିର କର୍ତ୍ତବ୍ୟ। ଛୋଟ ଛୋଟ କଥାରେ ସୌଜନ୍ୟ ଦର୍ଶାଇବା ଶିଷ୍ଟାଚାର ଅଟେ। ବଡ଼ ଲୋକମାନଙ୍କର ଛୋଟ ଛୋଟ କଥା ପ୍ରତି ବିଶେଷ ସାବଧାନ ହେବା ଉଚିତ। ଅନ୍ୟର ରହସ୍ୟ ଜାଣିବାକୁ ଚେଷ୍ଟା କରିବା ଅଭଦ୍ରତା। ତ୍ୟାଗ ରୂପ ମହାନ ଗୁଣ ଶିଷ୍ଟାଚାରୀଙ୍କ ଠାରେ ଦେଖିବାକୁ ମିଳେ। ଯେଉଁ ବ୍ୟକ୍ତିର ଶରୀର, ମନ ଓ ସମ୍ପଦ ଅନ୍ୟର କାର୍ଯ୍ୟରେ ଲାଗେ, ତାକୁ ଲୋକେ ଦେବତା ତୁଲ୍ୟ ସମାନ କରନ୍ତି। ସଂସାରରେ ଦେବାୱାଲାର ନାମ ହୁଏ, ଛଡ଼େଇ ନେବାର ଲାଭ ନୁହେଁ। ଦୀପ ନିଜେ ଜଳି କରି ଅନ୍ୟକୁ ପ୍ରକାଶ ଦିଏ ବୋଲି ଧନ୍ୟ। ମାତା ଧନ୍ୟ, ସେ ନିଜର ରକ୍ତ ଦେଇ ପୁତ୍ରକୁ ପୋଷଣ କରେ। ସାହିତ୍ୟିକ ଧନ୍ୟ, କାରଣ ସେ ନିଜର ଜ୍ଞାନ ରସ ଅନ୍ୟକୁ ଦେଇ ନିଜ ସୁଖୀ ସୁଖୀ ମରେ। ଶିଷ୍ଟାଚାର ପରାୟଣ ବ୍ୟକ୍ତି କେତେବେଳେ ଅନ୍ୟ ପାଇଁ ନିଜର ସୁଖ ସୁବିଧା ତ୍ୟାଗ କରି ନିଜ କଷ୍ଟ ସହ୍ୟ କରେ, ସେତେବେଳେ ସେ ଲୋକ ଚକ୍ଷୁରେ ପ୍ରଶଂସାର ପାତ୍ର ହୋଇଥାଏ। କାହାରି ପାଇଁ ଆତ୍ମତ୍ୟାଗ କଲେ ହୁଏତ କିଛି ବ୍ୟକ୍ତିଗତ ହାନି ହୋଇପାରେ, କିନ୍ତୁ ତାର ନୈତିକ ଜୀବନ ପ୍ରତିଷ୍ଠା ମିଳେ। ଶ୍ରୀରାମ ଲୋକ ମର୍ଯ୍ୟାଦା ରକ୍ଷା କରି ରାହିର୍ଯ୍ୟ ଏବଂ ସ୍ତ୍ରୀ ପରିତ୍ୟାଗ କରିଥିଲେ। ସେଥିପାଇଁ ପ୍ରଜାମାନେ ତାଙ୍କୁ ଧନ୍ୟ ଧନ୍ୟ କଲେ। ଲକ୍ଷ୍ମଣ ଭାତୃସେବା ପାଇଁ ନିଜର ସମସ୍ତ ସୁଖ ଜଳାଞ୍ଜଳି ଦେଲେ। ଏଥିପାଇଁ ସମସ୍ତେ ତାକୁ ଧନ୍ୟ ଧନ୍ୟ କଲେ। ସୁମିତ୍ରା ବାରମ୍ବାର ପୁତ୍ରକୁ କହିଲେ, ଯାଅ, ଅଗ୍ରଜର ସେବା କର। ଏଥିପାଇଁ ପ୍ରଜା ତାଙ୍କୁ ଧନ୍ୟ ଧନ୍ୟ କଲେ। ଏଥିରୁ ଏହା ହିଁ ପ୍ରମାଣିତ ହେଲା କି ନୈତିକ ସିଦ୍ଧାନ୍ତର ରକ୍ଷା ପାଇଁ ବ୍ୟକ୍ତି ନିଜର ଭୌତିକ ସମ୍ପଦ ଯେତେ ଅଧିକ ତ୍ୟାଗ କରେ, ସେ ସଂସାରରେ ସେତିକି ଅନୁରାଗ ପାଏ। ମାନବ ସମାଜରେ ଶିଷ୍ଟାଚାରୀ ଧନ୍ୟ। ପୂର୍ଣ୍ଣ ରୂପେ ଶିଷ୍ଟାଚାରୀ ହେବା ପାଇଁ ସାଧନା ଆବଶ୍ୟକ। ମନୁଷ୍ୟ ସତ ମହତ୍ ଆଦର୍ଶ ହେବା କଷ୍ଟକର। କୁଟିଳ, କପଟି, ଅଶିଷ୍ଟ, ଅଭଦ୍ର ହେବା ସହଜ, କିନ୍ତୁ ସରଳ, ନିଷ୍କପଟ, ଶିଷ୍ଟ, ଭଦ୍ର ହେବା ଖୁବ୍ କଠିନ। ତଥାପି ମନୁଷ୍ୟ ସର୍ବଦା ଚେଷ୍ଟା କରେ ସଦାଚାରୀ ଓ ଶିଷ୍ଟାଚାରୀ ହୋଇ ଆମର ଏଇ ମାନବ ସମାଜ ତଥା ସଂସାରରେ କିଛି ଛାପ ଛାଡ଼ିଯିବା ପାଇଁ, ଯାହାକି ଏ ସଂସାରକୁ ଦାନ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ।